ବିଜେପି ସରକାର ଆସିବା ପରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଅନୁଦାନ କମିଛି। ଏବେ ଏହାର ରୂପରେଖ ବଦଳାଇବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ଯିବ କହି ଶ୍ରେୟ ନେବାକୁ ଉଦ୍ୟମ କରିଛନ୍ତି। ବଜେଟରେ ଅର୍ଥ ହ୍ରାସ ଯୋଗୁଁ ପ୍ରକଳ୍ପର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ବେଳେ କାମ ମଧ୍ୟ ମନ୍ଥର ହୋଇଛି। ଫଳରେ ଧାର୍ଯ୍ୟ ଅବଧି ମଧ୍ୟରେ କାମ ସରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ହେଲେ ଗୋଳମାଳିଆ ପ୍ରତିକ୍ରିୟା ଦେଇ ପ୍ରକଳ୍ପ ବିଳମ୍ବିତ ହେବା ଅଭିସନ୍ଧିକୁ ପରୋକ୍ଷରେ ମାନିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ନବୀନଙ୍କୁ ନ ମିଳୁ ଶ୍ରେୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ପୂର୍ବ ସରକାର ମେଟ୍ରୋକୁ ଦୁଇଟି ପର୍ଯ୍ୟାୟରେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଥିଲେ। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ପ୍ରକଳ୍ପ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରକଳ୍ପ ଘୋଷଣା ହୋଇଥିଲା। କାଠଯୋଡ଼ି ଉପରେ ଏକ ବ୍ରିଜ୍ ନିର୍ମାଣ କରି ପରେ ଏହାକୁ କଟକରୁ ସଂପ୍ରସାରଣ କରାଯାଇଥାନ୍ତା। ହେଲେ ମେଟ୍ରୋ ରୂପରେଖ ପରିବର୍ତ୍ତନ କରି ପ୍ରକଳ୍ପ ଶ୍ରେୟ ନେବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି ସରକାର। ନା ଦୂରଦୃଷ୍ଟି ଅଛି, ନା ଧାର୍ଯ୍ୟ ସମୟରେ ପ୍ରକଳ୍ପ କାମ ସାରିବାର ଆଗ୍ରହ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେମିତି ଶ୍ରେୟ ନ ମିଳିବ, ସେଥିପାଇଁ ଭିତିରିଆ ଉଦ୍ୟମ ଚଳାଇଛନ୍ତି ସରକାର। ଆଉ ଶ୍ରେୟ ଷଡ଼ଯନ୍ତ୍ର ଭିତରେ ପେଶି ହୋଇଯାଇଛି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ।